ଜୟ ଜଗନ୍ନାଥ। ଆଉ ଏକ ଦମଦାର ଅଧ୍ୟାୟରେ ଆର୍ ନ୍ୟୁଜ୍ରୁ ମୁଁ ଡକ୍ଟର ସୁନୀଲ କୁମାର ରଥ ପୁଣି ଆମ ଦର୍ଶକ ବନ୍ଧୁଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଖବର ଏମିତି କିଛି ଦୋହଲେଇଲା ଭଳି ଖବର ରଖିଛୁ, ଯୋଉଥିରେ କି କିଛି କରପ୍ଟେଡ୍ ଅଫିସର୍ସ, ଦୁର୍ନୀତିଖୋର ଅଫିସରଙ୍କୁ ଶକ୍ତ ଚାପୁଡ଼ା ବାଜିଛି। ଆମେ ମାମଲା ଦାଖଲ କରୁଥିଲୁ, ବାରମ୍ବାର ମାମଲା ଦାଖଲ କରିବା ଭାବରେ ଗରିବ ସାହୁ କଥା କୁହନ୍ତୁ, ଅନୁସୟା ଜେନାଙ୍କ କଥା କୁହନ୍ତୁ, କିନ୍ତୁ ଶୁଭକାନ୍ତ ମିଶ୍ରଙ୍କ କଥା କୁହନ୍ତୁ, ଏହି ଅଯୋଗ୍ୟ କରପ୍ଟେଡ୍ ଅଫିସର ମାନେ କିଭଳି ବାରମ୍ବାର ଅଥରିଟିଙ୍କ ପାଖରେ ମିଥ୍ୟା ରିପୋର୍ଟ ମାନ ଦାଖଲ କରି ଖସି ଯାଉଥିଲେ। କିନ୍ତୁ ଆମେ ଏବେ ଏଇ ପନ୍ଥା ଲମ୍ବେଇଛୁ ଯେ ଯୋଉଥିରେ କି ମାମଲାରେ ଆମେ ସମ୍ପୂର୍ଣ୍ଣ ପ୍ରମାଣ ସହିତ ମାମଲା ଦାଖଲ କରୁଛୁ। ଆଗ ପ୍ରମାଣ ଯୋଗାଡ଼ କରିବା ପରେ ଆମେ ମାମଲା ଦାଖଲ କରୁଛୁ। ଏବଂ ଏଥିରେ କ'ଣ ନିର୍ଦ୍ଦେଶ ଆସିଛି? 2-3 ଜଣ ଅଫିସରଙ୍କୁ ଶକ୍ତ ଚାପୁଡ଼ା ବାଜିଛି। କାହାକୁ ମାନବାଧିକାର କମିଶନରୁ ଚାପୁଡ଼ା ତ କାହାକୁ ହାଇକୋର୍ଟର ଚାପୁଡ଼ା। ହଁ ଆଜ୍ଞା, ଆମେ ଆପଣମାନଙ୍କୁ 4-5 ଦିନ ପୂର୍ବରୁ ପ୍ରସାରଣ କରିଥିଲୁ ଯେ ବାଣପୁର ସବଜେଲରେ କାହ୍ନୁ ମଲ୍ଲକୁ ବଞ୍ଚେଇବା ପାଇଁ ଅନୁସୟା ଜେନା ଏବଂ ଧୀରେନ୍ଦ୍ରନାଥ ବାରିକ, ରାଜୀବ ଦାସ କିଭଳି କୁଚକ୍ରାନ୍ତ କରିଥିଲେ, ମିଥ୍ୟା ରିପୋର୍ଟ ଦାଖଲ କରି ମାନବାଧିକାରର ମୁହଁରେ ଯୋଉ ମିଥ୍ୟା ରିପୋର୍ଟ ଦାଖଲ କରିଥିଲେ ତାର ପର୍ଦ୍ଦାଫାଶ କରିଥିଲୁ। ଆମେ ପର୍ଦ୍ଦାଫାଶ କେବଳ କରିନଥିଲୁ, ମାମଲା ମଧ୍ୟ ଆମେ ଦାଖଲ କରିଥିଲୁ 12ଟି ଅଥରିଟିଙ୍କ ପାଖରେ। ଜେଲ ଡିଜିଙ୍କୁ ମଧ୍ୟ ମାମଲାର କପି ଦିଆଯାଇଥିଲା, ଜେଲ ଡିଜିଙ୍କୁ ଆକ୍ସନ ନେବା ପାଇଁ ମଧ୍ୟ ଅନୁରୋଧ କରାଯାଇଥିଲା। କିନ୍ତୁ ଜେଲ ଡିଜି ସୁଶାନ୍ତ ନାଥ ଏବେ ପର୍ଯ୍ୟନ୍ତ କୌଣସି ଆକ୍ସନ ନେଇନାହାନ୍ତି କିମ୍ବା କୌଣସି ତଦନ୍ତ କରିନାହାନ୍ତି। ଏଠି ଆସାମୀଙ୍କ ଜୀବନ ବିପଦ ଥିବା ନେଇ ଆମେ ମାନବାଧିକାର କମିଶନକୁ ପୁନର୍ବାର ଯୋଗାଯୋଗ କରିବା ପରେ ମାନବାଧିକାର କମିଶନ ମାମଲା ସଂଖ୍ୟା 2429/2025 ପଞ୍ଜୀକରଣ କରିଛନ୍ତି। ହଁ ଆଜ୍ଞା, ଆମେ ସେଠି ମାମଲାରେ 200 ପେଜର ଏନେକ୍ସର ଦାଖଲ କରିଛୁ। ବାଣପୁର ଜେଲରେ କ୍ୟାଣ୍ଟିନ୍ ଚାଲିଥିଲା, ବାଣପୁର ଜେଲରେ ନିଶା କାରବାର ହଉଥିଲା, ଯାହାର ପ୍ରମାଣ ଆମେ ଦାଖଲ କରିଛୁ। ଏବଂ ସାଇବର କ୍ରାଇମକୁ ଉଲ୍ଲଂଘନ କରୁଥିବା କିଛି ଡକୁମେଣ୍ଟେସନ ମଧ୍ୟ ଆମେ ଦାଖଲ କରିଛୁ। ଏବଂ ସେଠି ଅନୁସୟା ଜେନା, ଧୀରେନ୍ଦ୍ରନାଥ ବାରିକ, କାହ୍ନୁ ମଲ୍ଲ ଏବଂ ରାଜୀବ ଦାସ ସହ ଆଉ କିଛି ୱାର୍ଡର ରହିଛନ୍ତି, ସେମାନଙ୍କୁ ଆମେ ପକ୍ଷଭୁକ୍ତ କରିଛୁ। ଜୟପ୍ରକାଶ ପ୍ରଧାନ, ଜୟକୃଷ୍ଣ ସାହୁ, ରାକେଶ ପ୍ରଧାନ, ଏଇ 3 ଜଣ ୱାର୍ଡର ରାତି ଅଧିଆ କିଭଳି ମିଥ୍ୟା ରିପୋର୍ଟ ୱାର୍ଡ ୱାର୍ଡ ବୁଲି କଲେକ୍ସନ କରି କମିଶନଙ୍କ ନିକଟରେ ଦାଖଲ କରିଥିଲେ, ତାଙ୍କୁ କାହିଁକି ବ୍ୟକ୍ତିଗତ ହାଜର ହୋଇ ମାମଲାରେ ପକ୍ଷ ରଖିବା ପାଇଁ ନିର୍ଦ୍ଦେଶ ଦିଆନଯିବ, ଆମେ ମାନବାଧିକାର କମିଶନ ସହ 12ଗୋଟି ଫୋରମରେ ଦାବି କରିଥିଲୁ ମାମଲା। ଏବଂ ମାମଲା ଦାବି କରିବା ପରେ ମାନବାଧିକାର କମିଶନ ମାମଲାକୁ ପଞ୍ଜୀକରଣ କରି ତଦନ୍ତ ନିର୍ଦ୍ଦେଶ ଖୁବ୍ ଶୀଘ୍ର ଦିଆଯିବ। ମାମଲା ଇତିମଧ୍ୟରେ ପଞ୍ଜୀକରଣ ହେଇସାରିଛି। 2429/2025 ରାଜ୍ୟ ମାନବାଧିକାର ମାମଲାକୁ ପଞ୍ଜୀକରଣ କରିଥିବା ବେଳେ ରାଷ୍ଟ୍ରପତି ଭବନରୁ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଚିଫ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ନିର୍ଦ୍ଦେଶ ଦିଆଯାଇଛି। ଏଠି ଏତିକି କେବଳ ନୁହଁ, ଏଇ ଭ୍ରଷ୍ଟ ଅଫିସର ମାନେ ଜେଲର ୱାର୍ଡର ଅର୍ଜୁନ ସ୍ୱାଇଁଙ୍କୁ କିଭଳି ପାଶବିକ ଅତ୍ୟାଚାର କରିଥିଲେ, ମାନସିକ ନିର୍ଯାତନା ଦେଇଥିଲେ ଏବଂ ତାଙ୍କୁ କିଭଳି ଆର୍ଥିକ ଦଣ୍ଡରେ ଦଣ୍ଡିତ କରିଥିଲେ, ତାକୁ ମଧ୍ୟ ମୁଁ ଆପଣଙ୍କୁ ବ୍ୟାଖ୍ୟା କରୁଛି। ଏହି ଦୁରାଚାରୀ ଭ୍ରଷ୍ଟ ଅଫିସର ମାନେ ଯେତେବେଳେ ନିଜ ସ୍ୱାର୍ଥ ହାସଲରେ ଅର୍ଜୁନ ସ୍ୱାଇଁ ତାଙ୍କୁ ବାଧା ଦେଲେ, ଏ ମହାଶୟ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ଅନୁସୟା ଜେନା, ଧୀରେନ୍ଦ୍ରନାଥ ବାରିକ, ରାଜୀବ ଦାସ, କାହ୍ନୁ ମଲ୍ଲ ଏବଂ ଆଉ ଜଣେ ରହିଲେ ଯିଏକି ୱାର୍ଡର ରାକେଶ ପ୍ରଧାନ, ଜୟପ୍ରକାଶ ପ୍ରଧାନ, ଜୟକୃଷ୍ଣ ସାହୁ, ଏଇ ସଂଘ ଏକ ସଂଘ କରି କିଭଳି ତାଙ୍କୁ ଡିପାର୍ଟମେଣ୍ଟରୁ ହଟେଇବେ ଏବଂ ତାଙ୍କୁ କିଭଳି ତାଙ୍କୁ ଡୋମିନେଟ୍ କରିବେ ସେଥିପାଇଁ ଚାଲିଲା ଷଡ଼ଯନ୍ତ୍ର। ଶେଷରେ ବାଧ୍ୟ ହୋଇ ଅର୍ଜୁନ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତାଙ୍କୁ ଯେତେବେଳେ ନିର୍ଯାତନା ଦିଆହେଲା, ଅର୍ଜୁନ ସ୍ୱାଇଁ ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଥିଲେ। ଏମାନେ ତାଙ୍କୁ ନିର୍ଯାତନା ଦେବେ, ଡିଜିକି କହିଲେ ଜେଲ ଡିଜି ଶୁଣିବେନି, କ'ଣ ସେଠି ଆତ୍ମହତ୍ୟା କରିଥାନ୍ତେ କି? ଠିକ ନିଷ୍ପତ୍ତି ନେଇଥିଲେ ଅର୍ଜୁନ ସ୍ୱାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ଦେଖା କରିଥିଲ? ତମକୁ କିଏ ଅନୁମତି ଦେଲା? ତମକୁ ଆମେ ଦଣ୍ଡ ଦେଲେ ତମେ ଆମ ପାଦ ତଳେ ପାଦ ଚାଟି ରହିବ, ଏଇ ଧାରଣା ନେଇ ଧୀରେନ୍ଦ୍ରନାଥ ବାରିକ ତାଙ୍କ ବିରୁଦ୍ଧରେ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ କେସ୍ ନମ୍ବର 10/2025 ଏବଂ 11/2025 ଆକ୍ରୋଶମୂଳକ ଭାବେ 2 ଗୋଟି ଡିପି ଦେଇଥିଲେ। ଡିପି 2 ଗୋଟି ଦେଲା ପରେ ଭାରସାମ୍ୟ ହରାଇ ଅର୍ଜୁନ ସ୍ୱାଇଁ ଓକିଲଙ୍କ ଦ୍ୱାରସ୍ଥ ହୋଇଥିଲେ ହାଇକୋର୍ଟରେ ମାମଲା ଦାଖଲ କରିବା ପାଇଁ। ଆଡଭୋକେଟ ଗୌରୀ କୁମାର ରଥ ମାମଲାକୁ ବୁଝିବା ପରେ 2 ଗୋଟି ରିଟ୍ ପିଟିସନ ଦାଖଲ କରିଥିଲେ ଏବଂ 2 ଗୋଟି ରିଟ୍ ପିଟିସନ ଦାଖଲ କରିବା ପରେ 7/7/2025 ଜଷ୍ଟିସ ଆଦିତ୍ୟ କୁମାର ମହାପାତ୍ରଙ୍କ କୋର୍ଟରେ ଡିପି 10/2025ର ଶୁଣାଣି ହୋଇଥିଲା ଏବଂ ସେଇ ଶୁଣାଣିରେ କ'ଣ ନିର୍ଦ୍ଦେଶ ହେଇଛି ଆମେ ଆପଣମାନଙ୍କୁ ଏଠି ଦେଖାଉଛୁ ଯେ ଦେଖିନିଅନ୍ତୁ, ଇଏ ହେଉଛି ସେଇ ଅର୍ଡର ଏବଂ କିଭଳି ଶୁଣାଣି କରାଯାଇଥିଲା କୋର୍ଟରେ, କ'ଣ ନିର୍ଦ୍ଦେଶ ଦିଆଯାଇଛି। ରିଟ୍ ପିଟିସନ ମାମଲା ସଂଖ୍ୟା 17350/2025 ଜଷ୍ଟିସ ଆଦିତ୍ୟ ମହାପାତ୍ରଙ୍କ କୋର୍ଟରେ ମାମଲାର ଶୁଣାଣି ହୋଇଥିଲା। ଅର୍ଜୁନ ସ୍ୱାଇଁ ଦାବି କରିଥିଲେ ମୋ ବିରୁଦ୍ଧରେ ଯେଉଁ ଡିପି ଦିଆଯାଇଛି, ମୋ ପାଇଁ ମୋ ବିରୁଦ୍ଧରେ କ'ଣ ଡକୁମେଣ୍ଟେସନ ଏଭିଡେନ୍ସ ରହିଛି ତାକୁ ମୋତେ ଦିଆଯାଉ, କିନ୍ତୁ ତାକୁ ସେଇ ଡକୁମେଣ୍ଟେସନ ଦିଆଯାଇନଥିଲା। ଜେଲ୍ ଡିପାର୍ଟମେଣ୍ଟରେ ଏକ ଖୋଇ ରହିଛି, ଏମାନେ ଏକଛତ୍ରବାଦ ଶାସନ କରିବେ। ଏଇ ଅଯୋଗ୍ୟ ଅଫିସର ମାନେ, +2 ଯୋଗ୍ୟତା ଡିଆଇଜି ମାନେ କିଭଳି ଜେଲ୍କୁ ପରିଚାଳନା କରନ୍ତି ମୁଁ ଆପଣମାନଙ୍କୁ ଏଠି ବ୍ୟାଖ୍ୟା କରୁଛି। ଏଇ +2 ଯୋଗ୍ୟତା ପ୍ରାପ୍ତ ଡିଆଇଜି ମାନେ ଜେଲ୍କୁ ଏକଛତ୍ରବାଦ ଶାସନ ଜାରି ରଖିଛନ୍ତି, ତେଣୁ ତାଙ୍କୁ କୌଣସି ଡକୁମେଣ୍ଟେସନ ଦିଆଗଲା ନାହିଁ। ଯେତେବେଳେ ଜଣଙ୍କ ବିରୁଦ୍ଧରେ କୌଣସି ମାମଲା ଆସେ, ତାଙ୍କୁ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ମାମଲାର ସମ୍ପୂର୍ଣ୍ଣ ବିବରଣୀ ଦେବା ପାଇଁ ବାଧ୍ୟ, କିନ୍ତୁ ତାଙ୍କୁ ଦିଆଗଲା ନାହିଁ। ଡିପାର୍ଟମେଣ୍ଟାଲି ପ୍ରୋସିଡିଂ ତାଙ୍କ ବିରୁଦ୍ଧରେ ଚାର୍ଜ ମଧ୍ୟ କରିଦିଆଗଲା ଏବଂ ଜେଲ୍ ସୁପରିଟେଣ୍ଡେଣ୍ଟ ଭୁବନେଶ୍ୱର ସ୍ପେଶିଆଲ ଜେଲ୍ର ଜେଲ୍ ସୁପରିଟେଣ୍ଡେଣ୍ଟ ସର୍ବେଶ୍ୱର ସାହୁଙ୍କୁ ଏକ ମାମଲା ତଦନ୍ତ କରିବା ପାଇଁ ମଧ୍ୟ ଦିଆଯାଇଛି। 10/2025 ଡିପି ସଂଖ୍ୟାକୁ ସୁପରିଟେଣ୍ଡେଣ୍ଟ ସର୍ବେଶ୍ୱର ସାହୁକୁ ଇନକ୍ୱାରି ଅଫିସର ରଖିଥିବା ବେଳେ 11/2025କୁ ଭଞ୍ଜନଗର ଜେଲ୍ ସୁପରିଟେଣ୍ଡେଣ୍ଟ ମାନନ୍ଦ ସାମନ୍ତକୁ ତଦନ୍ତକାରୀ ଅଫିସର ଦିଆଯାଇଛି। ଏବେ 10/2025ରେ ହାଇକୋର୍ଟ କ'ଣ ନିର୍ଦ୍ଦେଶ ଦେଇଛନ୍ତି? ମାମଲାରେ ହାଇକୋର୍ଟ ସ୍ପଷ୍ଟ କରିଛନ୍ତି 28 ଦିନ ମଧ୍ୟରେ ପିଟିସନର ଦାବି କରିଥିବା ଡକୁମେଣ୍ଟେସନ ତାଙ୍କୁ ଦେବା ପାଇଁ ବାଧ୍ୟ। 28 ଦିନ ମଧ୍ୟରେ ଜେଲ୍ ସୁପରିଟେଣ୍ଡେଣ୍ଟ ଧୀରେନ୍ଦ୍ରନାଥ ବାରିକ କାହିଁକି ଅର୍ଜୁନ ସ୍ୱାଇଁଙ୍କୁ ରିଲେଭାଣ୍ଟ ଡକୁମେଣ୍ଟେସନ ନ ଦେବେ, ହାଇକୋର୍ଟ ମଧ୍ୟ ଏଠି ପ୍ରଶ୍ନ କରିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 7/7/2025 ଜଷ୍ଟିସ ଆଦିତ୍ୟ ମହାପାତ୍ରଙ୍କ କୋର୍ଟରେ ମାମଲାର ଶୁଣାଣି ପରେ ଆଡଭୋକେଟ ଗୌରୀ କୁମାର ରଥ ରିଲେଭାଣ୍ଟ ଡକୁମେଣ୍ଟେସନ କାହିଁକି ଦିଆନଯିବା ପାଇଁ କୋର୍ଟରେ ଦାବି ଶୁଣାଇଥିଲେ। କୋର୍ଟରେ ଦାବି ଶୁଣିବା ପରେ ଜଷ୍ଟିସ ମହାପାତ୍ର ଏହି ନିର୍ଦ୍ଦେଶ ଜାରି କରିଛନ୍ତି ଏବଂ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି ଯେ 28 ଦିନ ମଧ୍ୟରେ ପିଟିସନର ଦାବି କରିଥିବା ଡକୁମେଣ୍ଟେସନ ତାଙ୍କୁ ଦିଆଯିବ। ଏବେ ମାମଲା ହେଲା ଯେ 28 ଦିନ ମଧ୍ୟରେ ଯଦି ମାମଲାରେ ତାଙ୍କ ପାଖକୁ ଡକୁମେଣ୍ଟେସନ ନ ଦିଆଯିବ, ଏଇ କେସ୍କୁ ଆଗକୁ ଆଉ ଯାଇପାରିବ ନାହିଁ ଏବଂ ଧୀରେନ୍ଦ୍ରନାଥ ବାରିକଙ୍କ ବିରୋଧରେ ଦାଖଲ ହେବ ଅଦାଲତ ଅବମାନନା ମାମଲା ଏବଂ ଏଇ ମାମଲା ଯେତେ ସମୟ ପର୍ଯ୍ୟନ୍ତ ଡକୁମେଣ୍ଟେସନ ନ ମିଳିଛି ତାକୁ ତଦନ୍ତ କରାଯାଇପାରିବ ନାହିଁ। ଏଠି ଦାବି ହେଲା ଯେତେବେଳେ ଆଲିଗେସନ ଦିଆହେଲା, ପିଟିସନର ମାଗିଥିବା ରିଲେଭାଣ୍ଟ ଡକୁମେଣ୍ଟେସନ ସୁପରିଟେଣ୍ଡେଣ୍ଟ ଦେବା ପାଇଁ ବାଧ୍ୟ। ଡିସିପ୍ଲିନ ଅଥରିଟି ଧୀରେନ୍ଦ୍ରନାଥ ବାରିକ ଜାଣିନାହାନ୍ତି କି ଯାହା ନାଁରେ କେସ୍ ଦାଖଲ କରାଯାଏ ତାଙ୍କୁ ସମ୍ପୃକ୍ତ ଅଭିଯୋଗର ଡିଟେଲ୍ସ ଦେବାକୁ ପଡ଼ିବ, କିନ୍ତୁ ଏକଛତ୍ରବାଦ ଏଇ କରପ୍ଟେଡ ଅଫିସର ଜଣକ ନିଜର ଜିଦ୍ରେ ଅଟଳ ରହି ଏବଂ ଦୁର୍ନୀତିକୁ ପ୍ରଶ୍ରୟ ଦେଇ ଜେଲ୍ ମଧ୍ୟରେ ନିଶା କାରବାରକୁ ପ୍ରଶ୍ରୟ ଦେଇ କମିଶନ ନେଉଥିବା ଧୀରେନ୍ଦ୍ରନାଥ ବାରିକ ଅର୍ଜୁନ ସ୍ୱାଇଁଙ୍କୁ ଡକୁମେଣ୍ଟେସନ ଦେଲେ ନାହିଁ। ଶକ୍ତ ଚାପୁଡ଼ା ବାଜିଛି ହାଇକୋର୍ଟର। ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ 28 ଦିନ ମଧ୍ୟରେ ଧୀରେନ୍ଦ୍ରନାଥ ବାରିକ ଏଇ ଯାହା ଡକୁମେଣ୍ଟେସନ ଅର୍ଜୁନ ସ୍ୱାଇଁ ମାଗିଛନ୍ତି ତାହା ଦେବା ପାଇଁ ବାଧ୍ୟ। ପିଟିସନରକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଅପୋଜିଟ ପାର୍ଟି ଯାହାକୁ ପାର୍ଟି କରାଯାଇଛି, ଯାହା ପାଖରୁ ଆପଣ ଡକୁମେଣ୍ଟେସନ ପାଇବେ, ସାର୍ଟିଫାଇ କପିର ଏକ ନକଲ ତାଙ୍କୁ ପ୍ରଦାନ କରିବେ। କିନ୍ତୁ ଆମେ ଯେତେବେଳେ ଆଡଭୋକେଟ ଠାରୁ ଅର୍ଡର ପାଇଥିଲୁ, ଆମେ ଅନଲାଇନ ମାଧ୍ୟମରେ କପିକୁ ଡାଉନଲୋଡ କରି jail DG, ADG, superintendent, DIG, କିଛି ଅଥରିଟି ଏବଂ ଇନକ୍ୱାରି ଅଫିସରଙ୍କୁ ମଧ୍ୟ ସମ୍ପୃକ୍ତ ଅର୍ଡର ଫରୱାର୍ଡ କରିସାରିଛୁ। ଏଠି କଥା ହେଲା ଯେ ଦୁର୍ନୀତିକୁ ଯେଉଁମାନେ ବିରୋଧ କରନ୍ତି ତାଙ୍କୁ କିଭଳି ନିର୍ଯାତନା ସହିବାକୁ ପଡ଼େ। ଅର୍ଜୁନ ସ୍ୱାଇଁ ଜେଲ୍ ମଧ୍ୟରେ, ଯାହାର ପ୍ରମାଣ ମାନବାଧିକାର କମିଶନ ଜେଲ୍ ଡିଜିଙ୍କୁ ମଧ୍ୟ ଦିଆଯାଇ ସାରିଛି, 25 24 29 2025 ମାନବାଧିକାର କମିଶନରେ ଜେଲ୍ ମଧ୍ୟରେ ନିଶା କାରବାର ହେଉଥିଲା, ଯାହାର ଡକୁମେଣ୍ଟେସନ ମଧ୍ୟ ଆମେ ପ୍ରଡ୍ୟୁସ୍ କରିସାରିଛୁ। ଅର୍ଜୁନ ସ୍ୱାଇଁ ଯେତେବେଳେ ତାକୁ ବିରୋଧ କଲେ, କାହିଁକି ତାଙ୍କ ବିରୋଧରେ ଡିପି ଚାର୍ଜ କରାଗଲା? ବିନା କୌଣସି କାରଣରେ ଡିପି ପ୍ରୋସିଡିଂକୁ ବନ୍ଦ କରାଇବା, ତାଙ୍କ ବିରୋଧରେ ଥିବା ଡିପିକୁ ବନ୍ଦ କରାଇବା ପାଇଁ ଆମେ ଦାବି କରିବୁ। ଜେଲ୍ ଡିଜି ମାମଲାକୁ ଧ୍ୟାନ ସହିତ ଦେଖି କାହିଁକି ଡିପି କରାଯାଇଛି, এই ମାମଲାକୁ ଜେଲ୍ ଡିଜି କିମ୍ବା ଏଡିଜି ତତ୍ତ୍ୱାବଧାନରେ ତଦନ୍ତ କରି ଅର୍ଜୁନ ସ୍ୱାଇଁଙ୍କ ବିରୁଦ୍ଧରେ କରାଯାଇଥିବା ମିଥ୍ୟା ଡିପିକୁ ବନ୍ଦ ନ କରାଗଲେ ଆଗାମୀ ଦିନରେ ଆହୁରି ଆନ୍ଦୋଳନ ତୀବ୍ରତର ହେବ। ହାଇକୋର୍ଟଙ୍କ ନିର୍ଦ୍ଦେଶ ନ ମାନିଲେ ତୁରନ୍ତ 28 ଦିନ ପୁରୀ ହେବା ଦିନ ହିଁ ଅଦାଲତ ଅବମାନନା ଦାଖଲ କରାଯିବ ଏବଂ ଜେଲ୍ ସୁପରିଟେଣ୍ଡେଣ୍ଟକୁ ହାଇକୋର୍ଟରେ ଆଣ୍ଠେଇ ଦିଆଯିବ। କୌଣସି ପ୍ରକାରର ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। ଯେଉଁମାନେ ଦୁର୍ନୀତି କରୁଛନ୍ତି, ମୁଁ ସେମାନଙ୍କୁ ଆଜି କହୁଛି, ସେଠୁ ଦୂରେଇ ରୁହନ୍ତୁ ଏବଂ ଦୁର୍ନୀତିକୁ ଯେଉଁମାନେ ବିରୋଧ ନ କରି ମଥାପାତି ସହି ନେଉଛନ୍ତି, ତାକୁ ବିରୋଧ କରନ୍ତୁ। ଆପଣ କ୍ଷଣ ସମୟ ପାଇଁ ପରିଶାନ ହେଇପାରିବେ, କିନ୍ତୁ ଆପଣ ଯେହେତୁ ନ୍ୟାୟରେ ଅଛନ୍ତି, ଆପଣଙ୍କର କେହି କିଛି କରିପାରିବେ ନାହିଁ। ଆପଣଙ୍କୁ ଜଷ୍ଟିସ୍ ଦେବା ପାଇଁ କୋର୍ଟ ଅଛି। ଏଇ ଅଯୋଗ୍ୟ ଅଫିସର ମାନଙ୍କର କୁଶାସନରେ ପରିଚାଳିତ ହୋଇ, ଡରି, ତାଙ୍କୁ ଭୟଭୀତ ହୋଇ ଲାଞ୍ଚ ଦେବା କିମ୍ବା ମଥାପାତି ସହିବା ଭୟ ଛାଡ଼ନ୍ତୁ ଏବଂ ଆଗକୁ ଆସନ୍ତୁ, ମାମଲା ଦାଖଲ କରନ୍ତୁ ଏବଂ ଅନ୍ୟାୟର ବିରୋଧ କରନ୍ତୁ। ଏଠି ଦୁର୍ନୀତିକୁ ଲୋପ କରିବାକୁ ହେଲେ ଆପଣମାନଙ୍କୁ ହିଁ ଆଗ ଧାଡ଼ିକୁ ଆସିବାକୁ ପଡ଼ିବ। ଅର୍ଜୁନ ସ୍ୱାଇଁଙ୍କୁ ଡିପି ଦେବା ପରେ ଅର୍ଜୁନ ଯେତେବେଳେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, ଆମେ ଯାହା ଖବର ନେଇଥିଲୁ, ତାଙ୍କ ଫ୍ୟାମିଲି ମଧ୍ୟ ବହୁ ମାନସିକ ଅଶାନ୍ତିରେ ଥିବା ପରେ ଯେତେବେଳେ ହାଇକୋର୍ଟଙ୍କର ଓକିଲ ଗୌରୀ କୁମାର ରଥ ତାଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଏଇ ମାମଲାରେ, ଗୌରୀ କୁମାର ରଥ ହାଇକୋର୍ଟରେ ପ୍ରେୟର କରିଥିଲେ ଯେ କିଭଳି ଡକୁମେଣ୍ଟେସନ ମାଗିବା ପରେ ବେଆଇନ ଭାବରେ ଡିପି ଚାର୍ଜ କରାଗଲା, ଡକୁମେଣ୍ଟେସନ ନ ମାଗିବା ପରେ ତାକୁ ପ୍ରଦାନ କରାଗଲା ନାହିଁ। ଯେତେବେଳେ ଜଣେ ଅଭିଯୁକ୍ତ ଦର୍ଶାଯିବ ତାଙ୍କ ବିରୋଧରେ ସମ୍ପୃକ୍ତ ପ୍ରମାଣ, ତାଙ୍କୁ କହିବା ପାଇଁ ଅଥରିଟି ବାଧ୍ୟ। ତେଣୁ ତାକୁ ବିରୋଧ କରି ଅର୍ଜୁନ 17,350 ମାମଲା ଦାଖଲ କରିଥିଲେ। ହାଇକୋର୍ଟରେ ମାମଲା ଦାଖଲ କରିଥିଲେ ଅର୍ଜୁନ ସ୍ୱାଇଁ ଏବଂ ଆଦିତ୍ୟ କୁମାର ମହାପାତ୍ର ଏଇ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏବଂ ଆଉ ଏକ ମାମଲା, ଯେଉଁଥିରେ କି ୟୁଟ୍ୟୁବର ସୁନୀଲ ରହିତ ସହିତ ସମ୍ପର୍କ ଥିବା ଦର୍ଶାଇ ଆଉ ଏକ ଡିପି ଚାର୍ଜ କରିଛନ୍ତି ଦୁର୍ନୀତିଖୋର ଡିସିପ୍ଲିନ ଅଥରିଟି ଧୀରେନ୍ଦ୍ର ନାଥ ବାରିକ। ସେହି ମାମଲା ମଧ୍ୟ ଆଗାମୀ 2-3 ଦିନ ମଧ୍ୟରେ ଶୁଣାଣି ହେବ ଏବଂ ସେଥିରେ ମଧ୍ୟ ଏଇ ଯୋଉ ରହିଛି କାରଣ ଡକୁମେଣ୍ଟେସନ ଏଭିଡେନ୍ସ, ଏଇ ଯୋଉ ମହାଶୟ ତାଙ୍କୁ କେସ୍ ଚାର୍ଜ କରିଛନ୍ତି, ଇଏ ମଧ୍ୟ ବେଆଇନ। ୟୁଟ୍ୟୁବର ସହିତ କ'ଣ ସମ୍ପର୍କ ରହିଛି, କିଭଳି ସମ୍ପର୍କ ରହିଛି, ତାର ତଥ୍ୟ ମଗାଯାଇଥିଲା, କିନ୍ତୁ ତାହା ମଧ୍ୟ ଦିଆଯାଇ ନାହିଁ। ଏଠି ଷଷ୍ଠ ହେଉଛି ଯେ କୌଣସି ଡିସିପ୍ଲିନ ଅଥରିଟି ହୁଅନ୍ତୁ କିମ୍ବା ଜେଲ୍ ଡିଜି ହୁଅନ୍ତୁ, ଏକ୍ସପ୍ଲାନେସନ ୟୁଟ୍ୟୁବରକୁ ମାଗିପାରିବେ ନାହିଁ। ଇଏ ହେଉଛି ଷଷ୍ଠ। ଏବଂ କେସ୍ରେ ତଦନ୍ତ କରିବା ପାଇଁ ଡକୁମେଣ୍ଟେସନ ଏଭିଡେନ୍ସ କ'ଣ ରହିଛି ହାଇକୋର୍ଟ ଦ୍ୱାରା ଦାଖଲ କରିବା ପରେ ମାମଲାର ତଦନ୍ତ ହେବ। ଏଇ ଯୋଉ ମାମଲା 10, 25 ଏବଂ 11, 25, ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ ଡକୁମେଣ୍ଟେସନ ନ ଦେଲା ପର୍ଯ୍ୟନ୍ତ ମାମଲା ତଦନ୍ତ କରାଯାଇ ପାରିବ ନାହିଁ। ଇଏ ଷଷ୍ଠ। ସର୍ବେଶ୍ୱର ସାହୁ ଏବଂ ମାନସ ସାମନ୍ତଙ୍କୁ ଏବେ ଅପେକ୍ଷା କରିବାକୁ ପଡ଼ିବ। ଧୀରେନ୍ଦ୍ରନାଥ ବାରିକଙ୍କର ନିର୍ଦ୍ଦେଶରେ ମାମଲାକୁ ତଦନ୍ତ କରିପାରିବେ ନାହିଁ, ଲଗାଇଛନ୍ତି ହାଇକୋର୍ଟ ରୋକ। ଡକୁମେଣ୍ଟେସନ ଦେଲା ପରେ, ପିଟିସନର ସାଟିସ୍ଫିକେସନ ହେଲା ପରେ ମାମଲାର ପରବର୍ତ୍ତୀ ତଦନ୍ତ ଏମାନେ ହସ୍ତକ୍ଷେପ କରିବେ। ଏବଂ ଏବେ ମାମଲା ତଦନ୍ତ ହେବା ପୂର୍ବରୁ ଆମେ ଜେଲ୍ ଡିଜିଙ୍କୁ ପୁନର୍ବାର ଅନୁରୋଧ କରିବୁ, ସମ୍ପୃକ୍ତ ଅଧିକାରୀକୁ ପଚାରନ୍ତୁ କାହିଁକି ୱାର୍ଡରମାନଙ୍କୁ ବେଆଇନ ଡିପି ଚାର୍ଜ କରାଯାଉଛି, ଜେଲରେ ନିଶା କାରବାର କାହିଁକି କରାଯାଉଛି। କେବଳ ସେତିକି ନୁହଁ, ଏଇଭଳି ଡିପି ଚାର୍ଜରେ ଏକ୍ସପର୍ଟ ଥିବା ଜଣେ ସୁପରିଟେଣ୍ଡେଣ୍ଟ 2023 ମସିହାରେ ମନୋରଞ୍ଜନ ପତିହାରୀଙ୍କୁ ଆମେ ତୀବ୍ର ବିରୋଧ କରିଥିଲୁ। 62 ଗୋଟି ଡିପି ଦେଇଥିବା ମନୋରଞ୍ଜନ ପତିହାରୀଙ୍କୁ ବାରମ୍ବାର ମାମଲା ଦାଖଲ କରାଯାଇଥିବା ପରେ ଏବେ କିଛି ଦିନ ହେବ ମନୋରଞ୍ଜନ ପତିହାରୀ ସେଥିରୁ ଦୂରେଇ ରହିଛନ୍ତି। କିନ୍ତୁ ଆମେ ନଜର ରଖିଛୁ, ଯୋଉ ସୁପରିଟେଣ୍ଡେଣ୍ଟ ବେଆଇନ ଡିପି ଚାର୍ଜ କରିବେ, ଆମେ ସେମାନଙ୍କର ଅଭିଯୋଗ ହାଇକୋର୍ଟକୁ ନେଇ ଆସିବୁ ଏବଂ ତାଙ୍କ ବିରୁଦ୍ଧରେ ମାମଲା ଦାଖଲ କରିବୁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଶଶିକାନ୍ତ ଦାସଙ୍କର 1 କୋଟି 10 ଲକ୍ଷ ଟଙ୍କାର ମାମଲା ଭିଜିଲାନ୍ସ ପାଖକୁ ତଦନ୍ତ ନିର୍ଦ୍ଦେଶ ଯାଇଛି। ଖୁବ୍ ଶୀଘ୍ର ଭିଜିଲାନ୍ସରୁ ଏକ ଟିମ୍ ଶଶିକାନ୍ତ ଦାସଙ୍କର 1 କୋଟି 10 ଲକ୍ଷ ଟଙ୍କା ଉପରେ ଖୋଳତାଡ଼ କରିବେ ଏବଂ ଖୁବ୍ ଶୀଘ୍ର ଆକ୍ସନ ହେବ। ଏଠିରେ ସନ୍ଦେହ ନାହିଁ। କୌଣସି ପ୍ରତିଷ୍ଠିତ ବ୍ୟକ୍ତି ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯଦି ମଧ୍ୟ ପଇସା ଦେଇଛନ୍ତି, କାହିଁକି ଦେଇଛନ୍ତି, କିଭଳି ଦେଲେ ଏବଂ ଏତେ ଟଙ୍କା କୁଆଡ଼ୁ ଆଣିଲେ, ତାହା ତଦନ୍ତ କରାଯିବ। ଏବେ ପାଇଁ ଏତିକି ରହୁଛି, ନମସ୍କାର। सत्य पे चलने वाले के लिए कोई भी बाधा नहीं है, कोई किसी की ताकत नहीं है कि सत्य को झुका सके। ध्यान रखना, थोड़ी समय के लिए भय उपस्थित हो सकता है, लेकिन भगवान का नाम सत्य नारायण है। वो सत्य के पक्ष में खड़े होते हैं और विनाश करवा दिया सत्याधर्मी कौरवों का।